ଗୋଟିଏ ଦିନର କଥା, ଭଗବାନ ଶିବ, ମାତା ପାର୍ବତୀ ଦୁହେଁ ପରସ୍ପର କଥା ହେଉଥିଲେ। ସେହି ସମୟରେ ଶ୍ରୀ ଗଣେଶ ଆସି ସେଠାରେ ଉପସ୍ଥିତ ହେଲେ ଏବଂ ଶ୍ରୀ ଗଣେଶ କହିଲେ, ହେ ପିତାଶ୍ରୀ, ହେ ମାତାଶ୍ରୀ, ଆପଣ ମୋତେ ସ୍ମରଣ କଲେ, କ'ଣ କିଛି କହିବାର ଅଛି? ଭଗବାନ ଶିବ କହିଲେ, ହଁ ଗଣେଶ, ତୁମେ ଓ ତୁମ ଭାଇଙ୍କର ବିବାହ ନିମନ୍ତେ ତୁମ ମାତା ବହୁତ ଚିନ୍ତିତ ଅଛନ୍ତି। ତେଣୁ ତୁମ ମାତା ଚାହୁଁଛନ୍ତି ତୁମ ଦୁଇ ଭାଇଙ୍କର ବିବାହ କରିବା ପାଇଁ। ହେ ପିତାଶ୍ରୀ, ହେ ମାତାଶ୍ରୀ, ମୋ ପାଇଁ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ, କାରଣ ମୁଁ ସ୍ଥିର କରିଛି ଯେ ମୁଁ କେବେ ବିବାହ କରିବି ନାହିଁ। ଏହା କହି ଶ୍ରୀ ଗଣେଶ ସେଠାରୁ ପଳାଇଲେ। ତାପରେ ଭଗବାନ ଶିବ ମାତା ପାର୍ବତୀଙ୍କୁ କହିଲେ, ଆପଣ ଚିନ୍ତିତ ହୁଅନ୍ତୁ ନାହିଁ ଉମା, ଏହି କଥାକୁ ଆପଣ ସମୟ ଉପରେ ଛାଡ଼ି ଦିଅନ୍ତୁ। ଦେଖିବେ ଗୋଟିଏ ଦିନ ଆପଣଙ୍କ ପୁତ୍ର ଗଣେଶ ବିବାହ ନିମନ୍ତେ ନିହାତି ମାନିଯିବେ। ଆଉ ସେପଟେ ଶ୍ରୀ ଗଣେଶ ତପସ୍ୟା ନିମନ୍ତେ ବନକୁ ପଳାଇଲେ। କିଛି ସମୟ ପରେ ସେ ଧ୍ୟାନମଗ୍ନ ହୋଇଗଲେ। ଶ୍ରୀ ଗଣେଶ ଧ୍ୟାନମଗ୍ନ ଥିବା ସମୟରେ ଏକ ଦେବୀ ଆସି ସେଠାରେ ଉପସ୍ଥିତ ହେଲେ। ସେ ତାର ନିଜ ଅଙ୍ଗ ଭଙ୍ଗୀରେ ଶ୍ରୀ ଗଣେଶଙ୍କର ଧ୍ୟାନ ଭଗ୍ନ କରିବାକୁ ସେ ଚେଷ୍ଟା କଲା ଏବଂ ସେଥିରେ ସେ ସଫଳ ହେଲା। ଶ୍ରୀ ଗଣେଶଙ୍କ ଧ୍ୟାନ ଭାଙ୍ଗିଯିବା ପରେ ଶ୍ରୀ ଗଣେଶ କହିଲେ, ହେ ଦେବୀ, ତୁମେ ମୋ ଧ୍ୟାନ ଭଗ୍ନରେ ବିଘ୍ନ ଘଟାଇଛ, ଏହା ତୁମେ କିଛି ଭଲ କଲ ନାହିଁ। ଦେବୀ ଜଣକ କହିଲେ, ହେ ଦେବ, ମୁଁ ଧର୍ମରାଜଙ୍କ କନ୍ୟା ତୁଳସୀ, ମୋ ମାତାଙ୍କ ନାମ ମାଧବୀ। ମୁଁ ମୋର ବର ଖୋଜିବା ପାଇଁ ଯାତ୍ରା କରୁଥିଲି। ଆପଣଙ୍କୁ ଦେଖି ଲାଗିଲା ମୋ ଯେମିତି ମୋ ଯାତ୍ରା ସମ୍ପନ୍ନ ହୋଇଛି। ଆପଣଙ୍କର ବିଚିତ୍ର ରୂପ ମୋତେ ବହୁତ ପ୍ରଭାବିତ କରିଛି। ମୁଁ ଆପଣଙ୍କୁ ବିବାହ କରିବାକୁ ଚାହୁଁଛି। ଏହା ଶୁଣି ଶ୍ରୀ ଗଣେଶ କହିଲେ, ହେ ଦେବୀ, ମୁଁ ବିବାହ କରିବିନି ବୋଲି ପଣ ନେଇଛି। ଦୟାକରି ଆପଣ ଏଇଠାରୁ ଚାଲିଯାଆନ୍ତୁ। ଶ୍ରୀ ଗଣେଶ ତୁଳସୀ ଦେବୀଙ୍କୁ ବିବାହ କରିବା ପାଇଁ ମନା କରିଦେବା ହେତୁ ତୁଳସୀ ଦେବୀ ରାଗିଯାଇ କହିଲେ, ହେ ଶ୍ରୀ ଗଣେଶ, ଆଜି ତୁମେ ମୋତେ ବିବାହ କରିବାକୁ ମନା କରୁଛ। ମୁଁ ତୁମକୁ ଅଭିଶାପ ଦେଉଛି, ଏମିତି ଗୋଟିଏ ସମୟ ଆସିବ ଯେଉଁ ସମୟରେ ଆପଣ ଦୁଇ ଜଣଙ୍କୁ ବିବାହ କରିବେ। ଅଭିଶାପର କିଛି ବର୍ଷ ଗଲା ପରେ ଶ୍ରୀ ଗଣେଶଙ୍କୁ ବିବାହ କରିବାକୁ ଇଚ୍ଛା ହେଲା, କିନ୍ତୁ ସେତେବେଳେ ତାଙ୍କୁ ବିବାହ ଦେବାକୁ କେହି ଚାହୁଁନଥିଲେ। ଶ୍ରୀ ଗଣେଶଙ୍କୁ ବିବାହ ନ ଦେବା ଯୋଗୁଁ ସେ କ୍ରୋଧିତ ହୋଇଗଲେ, ଯାହା କାରଣରୁ ସେ ଯେକୌଣସି ଦେବୀ ଦେବତାଙ୍କର ବାହାଘର ହେଉଥିଲା ସେ ବାହାଘର ଭାଙ୍ଗି ଦେଉଥିଲେ, ଯେଉଁଥିରେ ତାଙ୍କ ବାହନ ମୂଷା ସାହାଯ୍ୟ କରୁଥିଲେ। ଗଣେଶଙ୍କର ଆଦେଶରେ ସେ ମଣ୍ଡପକୁ ଧ୍ୱଂସ ବିଧ୍ୱଂସ କରିଦେଉଥିଲେ। ସମସ୍ତ ଦେବୀ ଦେବତା ଚିନ୍ତିତ ହୋଇ ଭଗବାନ ଶିବଙ୍କ ପାଖକୁ ଗଲେ ଏବଂ ସମସ୍ତ କଥା ସେ କହିଲେ। ଭଗବାନ ଶିବ କହିଲେ, ଏହାର ଉପାୟ ମୋ ପାଖରେ ନାହିଁ ଦେବଗଣ, ଦୟାକରି ଆପଣମାନେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖକୁ ଯାଆନ୍ତୁ। ତାପରେ ସମସ୍ତ ଦେବୀ ଦେବତାମାନେ ବ୍ରହ୍ମାଙ୍କ ପାଖକୁ ଗଲେ ଏବଂ ବ୍ରହ୍ମାଙ୍କୁ ସବୁ କଥା କହିଲେ। ସୃଷ୍ଟିକର୍ତ୍ତା ବ୍ରହ୍ମା କହିଲେ, ହେ ଦେବଗଣ, ଆପଣମାନେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ, ସବୁ ସମସ୍ୟାର ସମାଧାନ ଅବଶ୍ୟ ଅଛି। ଏହା କହିବା ପରେ ସେ ମନ୍ତ୍ର ଉଚ୍ଚାରଣ କରି ଦୁଇଟି ଝିଅଙ୍କୁ ଜନ୍ମ ଦେଲେ। ଜଣଙ୍କର ନାମ ଦେଲେ ରିଦ୍ଧି ଓ ଅନ୍ୟ ଜଣଙ୍କର ନାମ ଦେଲେ ସିଦ୍ଧି। ଭଗବାନ ବ୍ରହ୍ମା ରିଦ୍ଧି ଓ ସିଦ୍ଧିଙ୍କୁ କହିଲେ, ତୁମ ଦୁଇ ଜଣଙ୍କର ଜନ୍ମର ଉଦ୍ଦେଶ୍ୟ ହେଉଛି, ଯଦି ଶ୍ରୀ ଗଣେଶ ବିବାହ ବିଘ୍ନ କରିବାକୁ ଚାହିଁବେ, ତୁମେ ତାଙ୍କର ଧ୍ୟାନ ଅନ୍ୟତ୍ରକୁ କେନ୍ଦ୍ରିତ କରିବାକୁ ପଡ଼ିବ। ରିଦ୍ଧି ସିଦ୍ଧି କହିଲେ, ଆଜ୍ଞା ବ୍ରହ୍ମଦେବ, ଆପଣଙ୍କ କଥାକୁ ଆମେ ସବୁବେଳେ ସ୍ମରଣ ରଖିବୁ। ଏହାପରେ ବ୍ରହ୍ମଦେବ ରିଦ୍ଧି ଓ ସିଦ୍ଧିଙ୍କୁ ଗଣେଶଙ୍କ ପାଖକୁ ନେଇଗଲେ। ବ୍ରହ୍ମଦେବ କୈଳାସରେ ପହଞ୍ଚିଲା ପରେ ଶ୍ରୀ ଗଣେଶଙ୍କୁ କହିଲେ, ହେ ଶ୍ରୀ ଗଣେଶ, ଆପଣ ମୋର ଦୁଇ ପୁତ୍ରୀ ରିଦ୍ଧି ଓ ସିଦ୍ଧିଙ୍କୁ ଆପଣ ଶିକ୍ଷା ଦିଅନ୍ତୁ। ଗଣେଶ କହିଲେ, ଏହା ତୁମର ବହୁତ ବଡ଼ ଭାଗ୍ୟ ବ୍ରହ୍ମଦେବ, ମୁଁ ଏହି ଦୁଇ ଜଣଙ୍କୁ ଶିକ୍ଷା ଅବଶ୍ୟ ଦେବି। ଏହାପରେ ଶ୍ରୀ ଗଣେଶଙ୍କ ସମସ୍ତ ଧ୍ୟାନ ରିଦ୍ଧି ଓ ସିଦ୍ଧିଙ୍କ ପଢ଼ିବାରେ ରହିଲା। ମୂଷା ରାଜା ଯେତେବେଳେ ଯେକୌଣସି ଦେବତାଙ୍କର ବିବାହ ଭଗ୍ନ କରିବାର ସୂଚନା ଆଣନ୍ତି, ସେତେବେଳେ ରିଦ୍ଧି ଓ ସିଦ୍ଧି ଶ୍ରୀ ଗଣେଶଙ୍କ ଧ୍ୟାନ ଅନ୍ୟତ୍ର କେନ୍ଦ୍ରିତ କରିଦିଅନ୍ତି। କିଛି ଦିନ ଗଲା ପରେ ଏହା ଦେଖି ବ୍ରହ୍ମଦେବ ଶ୍ରୀ ଗଣେଶଙ୍କ ପାଖରେ ପ୍ରକଟ ହେଲେ। ସେହି ସମୟରେ ଭଗବାନ ବ୍ରହ୍ମଦେବ କହିଲେ, ହେ ଶ୍ରୀ ଗଣେଶ, ଆପଣ କ୍ରୋଧିତ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ ଗୋଟିଏ ପ୍ରସ୍ତାବ ଦେବାକୁ ଆସିଥିଲି। ଆପଣ ମୋର ଦୁଇ ପୁତ୍ରୀ ରିଦ୍ଧି ଓ ସିଦ୍ଧିଙ୍କୁ ବିବାହ କରନ୍ତୁ। ଭଗବାନ ଶ୍ରୀ ଗଣେଶ ଏହି ପ୍ରସ୍ତାବକୁ ସ୍ୱୀକାର କଲେ। ରିଦ୍ଧି ଓ ସିଦ୍ଧିଙ୍କୁ ଶ୍ରୀ ଗଣେଶ ବିବାହ କଲେ, ଯେଉଁଥିରେ ତାଙ୍କର ଭବିଷ୍ୟତରେ ଦୁଇଟି ପୁତ୍ର ଶୁଭ ଓ ଲାଭ ଆଉ ଗୋଟିଏ ପୁତ୍ରୀ ଦେବୀ ସନ୍ତୋଷୀ ହେଲେ।